ଏ ଗୃହର କାର୍ଯ୍ୟ ଆଜି ଯିବା ବାରଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ଏ ଗୃହର କାର୍ଯ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। କିଏ ଚଳାଉଛି ବିଧାନସଭା? କାହା ନିର୍ଦ୍ଦେଶରେ ଚାଲିଛି ବିଧାନସଭା? ମନ୍ତ୍ରୀଙ୍କ ମନ୍ତବ୍ୟ ସ୍ପଷ୍ଟ କଲା ଦଳୀୟ ଆଧାରରେ ଚାଲିଛି ବିଧାନସଭା। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସାମ୍ନାକୁ ଆସିଲା ରାଜ୍ୟରେ ସାମ୍ବିଧାନିକ ସଙ୍କଟର ବଡ଼ ପ୍ରମାଣ। କହୁ କହୁ ସତ କହିଦେଲେ ଯୋଜନା ଓ ସଂଯୋଜନା ମନ୍ତ୍ରୀ। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଧାନସଭାର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକି ପାରିବେନି ବାଚସ୍ପତି। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବାଚସ୍ପତି ବିଜେଡି ସୁପ୍ରିମୋଙ୍କ ଦ୍ୱାରା ପରିଚାଳିତ କି? ବିଧାନସଭା ପରିଚାଳନା କ'ଣ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ହିଁ ହେଉଛି? କାରଣ ଯୋଜନା ଓ ସଂଯୋଜନା ମନ୍ତ୍ରୀଙ୍କ ଉତ୍ତର ଦ୍ୱନ୍ଦ୍ୱ ବଢ଼ାଇବା ସହ ବିରୋଧୀଙ୍କ ଅଭିଯୋଗକୁ ସତ ପ୍ରମାଣିତ କରିଛି। ଲଗାତାର ଭାବେ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି କାହିଁକି ସର୍ବଦଳୀୟ ବୈଠକ ଡାକୁ ନାହାନ୍ତି ବୋଲି ପ୍ରଶ୍ନରେ ଶୁଣନ୍ତୁ କ'ଣ କହୁଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍ତି, ତାକୁ ସମର୍ଥନ ଦିଅନ୍ତି, ତାକୁ ବି ସେମାନେ ସମର୍ଥନ ଦେଉନାହାନ୍ତି। ସର୍ବଦଳୀୟ ବୈଠକ କାହିଁ ଡାକୁ ନାହାନ୍ତି? ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେପଟେ ବିରୋଧୀ ଦଳ ନେତା ଏନେଇ କହିଛନ୍ତି ପୂର୍ବରୁ ସର୍ବଦଳୀୟ ବୈଠକରେ ବିଧାନସଭା ସୁରୁଖୁରୁରେ ଚାଲିବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଶାସକ ଦଳ ପୁନର୍ବାର ଗୃହରେ ଗଞ୍ଜଗୋଳ କଲା। ସେହିପରି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ମାନସିକ ରୋଗ ଶବ୍ଦ ବିବରଣୀରୁ ବାଦ ଦିଆଯିବ ଏବଂ ନିଲମ୍ବନ ପ୍ରତ୍ୟାହାର ହେବ, କିନ୍ତୁ ଏବେ ପୁଣି ସେହି ସର୍ତ୍ତ ରଖୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ସେହି ସର୍ତ୍ତ ବିଷୟରେ ନା ସଂସଦୀୟ ବ୍ୟାପାର ମନ୍ତ୍ରୀ କିଛି ଜାଣିଛନ୍ତି, ନା ସରକାରୀ ଦଳ ମୁଖ୍ୟ ସଚେତକ କିଛି ଜାଣିଛନ୍ତି, ଯାହାକୁ ନେଇ ପୁଣି ଥରେ ବିରୋଧୀ ଦଳ ନେତା ପ୍ରଶ୍ନ କରି କହିଛନ୍ତି ଏ ପାର୍ଟିକୁ କିଏ ଚଳାଉଛି, ଇଏ ସରକାରକୁ କିଏ ଚଳାଉଛି, ବିଧାନସଭାକୁ କିଏ ଚଳାଉଛି, ତାହା ବଡ଼ ପ୍ରଶ୍ନ। ଆଉ ଯୋଜନା ସଂଯୋଜନା ମନ୍ତ୍ରୀଙ୍କ ମନ୍ତବ୍ୟ ଆମ ଅଭିଯୋଗକୁ ସତ ପ୍ରମାଣିତ କରିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ ତାର ଉତ୍ତର ଦେବା ପାଇଁ ଅସମର୍ଥ, ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି। ଏଥିରୁ ମାନ୍ୟବର ମନ୍ତ୍ରୀଙ୍କର ବିବେକ ବୁଦ୍ଧି ବିବେକ ବିଷୟରେ ପରିଚାୟକ ହେଉଛି, ଏବଂ ଆମେ ଯେଉଁ ଅଭିଯୋଗ କରୁଥିଲୁ ଯେ ସବୁଗୁଡ଼ିକ ଇଙ୍ଗିତରେ ଚାଲୁଛି, ସେଟାକୁ ସେମାନେ ପ୍ରମାଣିତ କରିଥିଲେ। ବିଧାନସଭା ଆରମ୍ଭରୁ 7 ଦିନ ହେବ ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ବାଚସ୍ପତିଙ୍କ ନାଁରେ ବିରୋଧୀ ଉଭୟ ବିଜେପି ଓ କଂଗ୍ରେସ ବି ଆଣିଛନ୍ତି ପକ୍ଷପାତିତାର ଅଭିଯୋଗ। ତେବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଥିବାବେଳେ କେଉଁ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶରେ ଗୃହକୁ ସ୍ୱାଭାବିକ କରାଯାଉନି? ସର୍ବଦଳୀୟ ବୈଠକ ଡାକି ସୁରୁଖୁରୁରେ ପରିଚାଳନା ପାଇଁ କାହିଁକି ନିଆଯାଉନି ନିଷ୍ପତ୍ତି? ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲେ ସରକାର ଅକଳରେ ପଡ଼ିଯିବା ଭୟରେ ଜାଣିଶୁଣି ସୃଷ୍ଟି କରାଯାଇଛି କି ଅଚଳାବସ୍ଥା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।